ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଜଗତନାଥ ଜଗନ୍ନାଥ ଆପଣ ଆପଣଙ୍କର ପରିବାରକୁ ସବୁବେଳେ ଖୁସି ରଖିଥାନ୍ତୁ। ମୁଁ ଦିଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଦିଲ୍ଲିକା ଚ୍ୟାନେଲରେ। ବନ୍ଧୁଗଣ, ଆପଣ ତ ଜାଣିଥିବେ ମନୁଷ୍ୟ ଜୀବନ ମାତ୍ରକେ ଟେନସନ୍ ଆଉ ଟେନସନ୍, ପ୍ରୋବ୍ଲେମ୍ ଆଉ ପ୍ରୋବ୍ଲେମ୍। ମାନେ ଆମର ମନୁଷ୍ୟ ଜୀବନରେ ପ୍ରୋବ୍ଲେମ୍ କେବେ ପିଛା ଛାଡ଼େ ନାହିଁ, ଆମେ ସେ ଯାହା ବି କରୁନା କାହିଁକି। ଠିକ୍ କଥା କହିଲି ନା? ସେଇ ପ୍ରୋବ୍ଲେମ୍କୁ ନେଇ ବେଳେବେଳେ ଆମର ମଣିଷ ମନ ଏତେ ବ୍ୟତିବ୍ୟସ୍ତ ହେଇଯାଏ, ଲାଗେ ଯେ ଜୀବନ କିଛି ବାକି ନାହିଁ। ଠିକ୍ କଥା। କିନ୍ତୁ ଏହିପରି ପରିସ୍ଥିତିରେ, ବହୁତ ପ୍ରୋବ୍ଲେମ୍ ପରିସ୍ଥିତିରେ ମଧ୍ୟ ଆମକୁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ ଆମକୁ ଜୀବନରେ ଉପରକୁ ଉଠିବା ପାଇଁ। ପ୍ରୋବ୍ଲେମ୍ ଥାଉ, ସେହି ପ୍ରୋବ୍ଲେମ୍କୁ ପାଥେୟ କରି ଆମେ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ। ତାହେଲେ ସେହି ବାବଦରେ ଗୋଟେ ଚାଲନ୍ତୁ ଗୋଟେ ସୁନ୍ଦର କାହାଣୀ ଶୁଣିବା, ତାପରେ ଆପଣ କହିବେ ଜୀବନରେ କେମିତି ଆମେ କ'ଣ ପ୍ରୋବ୍ଲେମ୍କୁ ଫେସ୍ କରିବାକୁ ହେବ। କାହାଣୀଟି ଏହିପରି। ଗୋଟିଏ ଗଧ ଥିଲା, ଗୋଟେ ଗଧ ପିଲା ଥିଲା। ସେ ଗଧ ପିଲା ତାର ଜେଜେବାପା ଗଧ ସାଙ୍ଗରେ ରହୁଥିଲା। ସେ ତା ଜେଜେବାପାଙ୍କୁ ଦେଖି ଭାବୁଥିଲା ଜେଜେବାପା ଏତେ କେତେ ବଳିଷ୍ଠ, ମାନେ ସେ ଗଧ ଜେଜେବାପା ଗଧ କେତେ ବଳିଷ୍ଠ, କେମିତି ଦୌଡ଼ାଦୌଡ଼ି କରୁଛନ୍ତି, ମୁଁ ସେମିତି ହୁଅନ୍ତି କି? ତାପରେ ସେ ଦିନେ ତା ଜେଜେବାପା ଗଧକୁ ପଚାରିଲା, ଜେଜେବାପା ଆଉ ତୁମେ ତ ଏତେ ବଳିଷ୍ଠ, ଏମିତି ଷ୍ଟ୍ରଙ୍ଗ କେମିତି ଅଛ, ଏତେ ଦୌଡ଼ାଦୌଡ଼ି କେମିତି କ'ଣ, ମାନେ ଟିକେ ଲାଇଫ୍ କେମିତି? ତା ଜେଜେବାପା ଗଧ କହିଲେ, କିଛି ବେଶୀ କିଛି ନାହିଁ, ଗୋଟେ ସୁନ୍ଦର ଗୋଟେ ଟ୍ରିକ୍ ଅଛି ଏଥିପାଇଁ ନାତିଆ ଗଧ, ଗୋଟେ ସୁନ୍ଦର ଟ୍ରିକ୍ ଅଛି। କ'ଣ? ଝାଡ଼ିଝୁଡ଼ି ହେଇଯାଅ, ଗୋଟେ ଷ୍ଟେପ୍ ଉପରକୁ ଯାଅ। ନାତି ଗଧ ପଚାରିଲା, ଝାଡ଼ିଝୁଡ଼ି ହେଇଯାଅ ଷ୍ଟେପ୍ ଉପରକୁ ଯାଅ ମାନେ କ'ଣ? ତାପରେ ଜେଜେବାପା ଗଧ ତାଙ୍କ ନିଜ ଜୀବନର ସେ ଷ୍ଟୋରି କହିଲା। ସେ ଷ୍ଟୋରିଟା ଏମିତି, ଜେଜେବାପା ଗଧ ତାର ୟଙ୍ଗ ଟାଇମ୍ରେ କ'ଣ ହେଲା, ଥରେ ଏମିତି ବାହାରକୁ ଖସି ପଳେଇଲା। ବାହାରେ ବୁଲୁ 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 କ'ଣ ହେଲା, ଗୋଟେ ଜଙ୍ଗଲ ଭିତରେ ଗୋଟେ କୂଅ ଥିଲା, ସେ କୂଅ ଭିତରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା ଆଉ ଦେଖିଲା ଜେଜେବାପା ଗଧ ଆଉ କୁଆଡ଼େ କିଏ ନାହିଁ, ସେଇ ଭିତରେ ପଶିକି ସାଉଣ୍ଡ କଲା, କିନ୍ତୁ କେଉଁ ଲୋକ ଆସିକି ରେସ୍କ୍ୟୁ କଲେନି। ବାଟରେ ଦେଖିଲା କିଛି ସମୟରେ ଗୋଟେ ଟ୍ରକ୍ଟେ ଆସିଲା, କିଛି ଲୋକ ଆସିଲେ, ଦେଖିଲେ ତଳେ ଗଧ ପଡ଼ିଛି ଗୋଟେ ଛୋଟିଆ କୂଅ ଭିତରେ। ସେମାନେ କିଏ ଦେଖିଲେନି, ପଳେଇଲେ। ପୁଣି କିଛି ଆଉଥରେ ସେ ଟ୍ରକ୍ ଫେରି ଆସିଲା, ପୁଣି ଲୋକମାନେ କେତେ ଆଉ କେତେ ଅଧିକ ଲୋକ ସେ ଟ୍ରକ୍ରେ ଆସିଲେ। ତାପରେ ସେ କୂଅକୁ ଖୋଳାଖୋଳି ଷ୍ଟାର୍ଟ କଲେ, ସାଇଡ଼ରୁ ଖୋଳି ଖୋଳି ତାଙ୍କେ ଗୋଟେ ଅଲଗା ଗୋଟେ ପ୍ରୋଜେକ୍ଟ କାମରେ ଷ୍ଟାର୍ଟ କଲେ। ଏଇ ଜେଜେବାପା କଥା ଭାବିଲା, ମଲି ଆଉ ତ ମୋତେ ତ କିଏ ରେସ୍କ୍ୟୁ କରୁନାହାନ୍ତି, ମଲି ଆଉ ଏଇ ଭିତରେ ପୁରା ଯେଉଁ କାନ୍ଥ କୂଅର ଚାରିପାଖ କାନ୍ଥରେ ଖୋଳିବା ଫଳରେ ସିଏ ପୁରା ମାଟି ଗୁଡ଼ା ଧସେଇ ପଶୁଛି, ତାର ଗୋଡ଼ ବୁଡ଼ିବାକୁ ଲାଗିଲା। କାର? ଜେଜେବାପା କଥାର। ଜେଜେବାପା କଥା କହିଲା, ନାଇଁ ଲୋକମାନେ ତ ମୋତେ କିଛି ହାର୍ମ କରୁନାହାନ୍ତି, କିନ୍ତୁ ରେସ୍କ୍ୟୁ ବି କରୁନାହାନ୍ତି, ତେଣୁ ହେଲା କ'ଣ କରିବି? ତାପରେ ତା ମନକୁ ଗୋଟେ ଆଇଡ଼ିଆ ଆସିଥିଲା। ତା ଗୋଡ଼ ଗୁଡ଼ାକ ଯେଉଁ ଆମର ମାଟି ସବୁ ଧସେଇ ପଶୁଥିଲା ସେ କୂଅର ଚାରିପଟୁ, ସେ ଗୋଡ଼ ଗୁଡ଼ା କ'ଣ କଲା, ଗୋଡ଼ ଉଠେଇଲା, ଟିକେ ଝାଡ଼ିଦେଲା, ମାଟି ଝାଡ଼ି ହେଇଗଲା, ଗୋଟେ ଷ୍ଟେପ୍ ଉପରକୁ ଗଲା। ତାପରେ ଆଉ ଟିକେ ପରେ ଏମିତି ଗୋଡ଼ ଉଠେଇଲା, ଝାଡ଼ଝୁଡ଼ି କରିଦେଲା, ଆଉ ଟିକେ ଉପରକୁ ଗଲା। ଏମିତି ହଉ ହଉ ସବୁ ମାଟି ଧସେଇ ପଶୁଥାଏ, ସେ ଏମିତି ଗୋଡ଼ ଝାଡ଼ୁଥାଏ, ଉପରକୁ ଉଠୁଥାଏ। ଏମିତି ହେଇ ହେଇ ମାଟି ଯେତେବେଳେ ଫୁଲ୍ ହେଇଗଲା, ସିଏ କୂଅ ଉପରକୁ ଆସିକି ପୁରା ଫ୍ରିରେ ଚାଲିଗଲା। ମାନେ କ'ଣ ହେଲା, ଯେଉଁ ସମୟରେ ଭାବୁଥିଲା ସେ ନାଇଁ ଏଇ ଭିତରେ ମୋର ମାଟି ଧସେଇ ପଶିକି ପୁରା ମରିଗଲି ମୁଁ, ଆଉ କିଏ ରେସ୍କ୍ୟୁ କରେନି, ମୁଁ ନିଜେ ମରିଗଲି। କିନ୍ତୁ ଏ ପରିସ୍ଥିତିରେ ସେ ନିଜ ବୁଦ୍ଧି ପ୍ରୟୋଗ କରିକି ଗୋଡ଼କୁ ଝାଡ଼ଝୁଡ଼ି ଦେଇକି ପୁଣି ଉପରକୁ ଗୋଟେ ଗୋଟେ ଷ୍ଟେପ୍ ନେଇ ଚାଲିଲା। ତାପରେ ତା ଜୀବନ ସେଭ୍ ହେଇଗଲା। ତେଣୁ ସେ ଜେଜେବାପା ଗଧ ନାତିକୁ କଥା କହିଲା, ଜୀବନ ହେଉଛି ଏମିତି ସବୁବେଳେ ପ୍ରୋବ୍ଲେମ୍ରେ ଭର୍ତ୍ତି। ତେଣୁ ସେଇ ପ୍ରୋବ୍ଲେମ୍କୁ ପାଥେୟ କରି ସେ କ'ଣ କଲା, ତା ମାଟି ଯେଉଁ ଆସୁଥିଲା ତା ପାଇଁ ପ୍ରୋବ୍ଲେମ୍ ଥିଲା, ସେ ମରିଯାଇଥାନ୍ତା, କିନ୍ତୁ ସେ ମାଟିକୁ ଝାଡ଼ଝୁଡ଼ି କରି ଗୋଟେ ଷ୍ଟେପ୍ ଉପରକୁ ଧୀରେ ଧୀରେ ଉଠି ଉଠି ଜୀବନକୁ ସେଭ୍ କରିଦେଲା। ତେଣୁ ବନ୍ଧୁଗଣ, ଆମର ବି ଜୀବନରେ ପ୍ରୋବ୍ଲେମ୍ କେବେ ବି ପିଛା ଛାଡ଼େନି। କିଛି ନା କିଛି ପ୍ରୋବ୍ଲେମ୍ ବହୁତ, ମାନେ ଆମର ଅଫିସିଆଲ ପ୍ରୋବ୍ଲେମ୍, ପର୍ସନାଲ ପ୍ରୋବ୍ଲେମ୍, ବହୁତ କିଛି ପ୍ରୋବ୍ଲେମ୍ ଜୀବନରେ ଘମାଘୋଟ ହେଇକି ମାଡ଼ି ଆସିଥାଏ। ସେହି ପ୍ରୋବ୍ଲେମ୍ ଆମେ ତାକୁ ପାଥେୟ କରିକି ଆମେ ନିଜକୁ ଗୋଟେ ଆଇଡ଼ିଆ କରିବାକୁ ପଡ଼ିବ, କ'ଣ କଲେ ସେଇ ପ୍ରୋବ୍ଲେମ୍ ଉପରେ ଚଢ଼ିକି ଆମେ ଗୋଟେ ଗୋଟେ ଷ୍ଟେପ୍ ଉପରକୁ ଯାଇକି ଆମେ ସେ ପ୍ରୋବ୍ଲେମ୍ ବାହାର ହେଇପାରିବା। ଆଉ ସେ ଜେଜେବାପା କଥା ଯେମିତି ବାହାରିଥିଲା, ଫ୍ରି ହେଇକି ଯାଇପାରିଥିଲା, ନିଜ ଜୀବନକୁ ବଞ୍ଚାଇ ପାରିଥିଲା, ଆମେ ମଧ୍ୟ ସେହି ଯେଉଁ ଆମର professional life, business life, personal life, ଯେଉଁ ବି ଲାଇଫ୍ ଆମର ଅଛି, ସେଇ ପ୍ରୋବ୍ଲେମ୍ରୁ କେମିତି ବାହାରି ଆସିବା। ଆମେ ସେଇଟାକୁ ନିଜକୁ ଭାବିବାକୁ ପଡ଼ିବ, ନିଜକୁ ସେ ଉପାୟ ବାହାର କରିବାକୁ ପଡ଼ିବ। ବନ୍ଧୁଗଣ, ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଲାଇଫରେ ଟିକେ ସ୍ମାଇଲ୍ କରନ୍ତୁ, ହସନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। Thank you.